गुरु ब्रह्मा गुरु विष्णु गुरु देवा महेश्वर गुरु साक्षात ब्रह्म ब्रह्मा दशमेपि गुरु भे नमो नमः। ये होछि गोटिए रंगीन रंगमंच आओ এই রঙিন রঙমঞ্চ রে গণেশ গোটায়ে গোটায়ে অভিনেতা করে চালিছে आओ এই অভিনেতা করে করে চালিবা সমরে কে হাসিবার অভিনয় করে তো কে কান্দিবার অভিনয় করে आओ এইটিকে কান্দিবার দেখি হসে তো কে হসিবার দেখি কান্দে এ হଉଛି दुनियार रीति गति नियम हाँ दुनियार रीति गति नियम हेले ऋतु श्रावणे जल देवाक्षर गोटिए अछुआ छुदामिनी मो चलुछि चलुछि ए वृक्ष देशटा जलुछि बड़े रक्त मलय फेना काली तो राज्य सिंहासन बड़ी पाउफ न कर से पर्यंत ए बर्ण शांत हबना काली आकाश नथिब तो पूर्णिमा ये सेनापति जहर काल राउ साजी ग्राफी देव तो बुढ़े जंगू ता बदल रे सृष्टि करी देव अमावास्यार अंधकार राजवंश तुफिलार नाफिबी राजवंश तुफिलार नाफिबी दृढ़ प्रतिज्ञा मो पूरा करिबी राजवंश तुफिलार नाफिबी प्रतिपद हंगाम राजा लेक्रोध हाथ कोई विफरमांग होली खेल राजपद प्रतिपद हंगाम राजा लेक्रोध हाथ कोई विफरमांग होली खेली राजा रखे दुफिला पक्षरे आजी रकतार तटी निपुहाईबी रकतार तटी निपुहाईबी राजा वंश दुफिलार राजा कपे पुनई राजा न हफे काली ठारू हम बाप रे जहर लहु ग्राफे सुला राजा कपे पुनई राजा न हफे काली ठारू हम बाप रे जहर लहु ग्राफे गीत रचना करे विभु सागर गीत रचना करे विभु सागर राजा वंश दुफिलार नाचिबे हे राजा मलय फेना तू भाविछु ए दूसरे राज्यर राज्य सिंहासन
ମୋ ଜେଷ୍ଠ ରାଣୀର ପୁତ୍ର ଅଭିଷିକ୍ତ ପିଆ ଫଳରେ ଭଳି ରାଜଗାଦିରେ ବସେଇ ବୋଲି ନା କଦାପି ହେବନି। ଓ ମାମୁ ନଟବର ଆସ ଏପଟେ ଆସ। ମାମୁ ମୁଁ ସେପଟରେ ଅପେକ୍ଷା କରିଥିଲି ରେ ବାପା। ଭଲ କଥା ମାମୁ। ହେଲେ ଭଣଜା ହଁ ମାମୁ ଏଇ ରାଜ୍ୟକୁ କାହାକୁ ବି କାହାର ବି ହେବାକୁ ଦେବି ନାହିଁ। ଏ କଥା କହୁଛ ମାମୁ। ଏମିତି ଗୋଟେ ଘାଣ୍ଟାଟା ଘାଣ୍ଟି ଦେବି ଯେ ଆପଣ ହିଁ ରାଜ୍ୟର ରାଜା ହେବେ ରାଜା। এই কথা ମୁଁ ଭାବୁଛି ମାମୁ। ଭଣଜା ଓ ମାମୁ ତୁମ ପଛେ ପରା ଏଇ ନଟବର ଅଛି। ଏଇ ନଟବର ଅଛି ତ ଆପଣଙ୍କ ସବୁ କିଛି ଅଛି। ହଁ ମାମୁ ମାମୁ ଭଣଜା এই ଦୁଃଖ ରାଜ୍ୟରେ ଦୀର୍ଘ 25 ବର୍ଷ ହେଲା ମୁଁ ଏ ସେନାପତି କାର୍ଯ୍ୟ ଭାବରେ ଆଉ କେତେ ଦିନ କାର୍ଯ୍ୟକାରୀ ତୁଲାଉଥିବି। ହଁ ଭଣଜା ହଁ। এই ଦୁଃଖ ରାଜ୍ୟର କିଛି ଧନ ସମ୍ପତ୍ତି ମୋର ବି ଲୋଡ଼ା ଅଛି ମାମୁ। ଭଣଜା ହଁ ବାବୁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ମୋ ମୁଣ୍ଡରେ ଗୋଟେ ଏମିତି ଗୋଟେ ଆଇଡିଆ ଅଛି ନା। ଆପଣ ଯଦି ଶୁଣିଲେ ଆପଣ ହଁ ରେ ହଁ ମିଶାଇ ଦେବେ ଭଣଜା। ହଁ ରେ ହଁ ମିଶାଇ ଦେବେ। ଠିକ ଅଛି ମାମୁ। ହେଲେ ମାମୁ ଆଉ ଗୋଟେ କଥା ଭଣଜା ଏ ରାଜା ମଲୟ ଫେଡର ତାଙ୍କ ଫେଡରାଣୀ ହେଉଛି ଉତ୍ତମା। ସେଇ କଥା ତ କହୁଛି ଭଣଜା ସେଇ କଥା କହୁଛି। ତାଙ୍କୁ ଯାଇ କିପରି ଭାବରେ ଆମେ ଏ ଗୁପ୍ତ ପ୍ରେମ କରି ଆମ ହାତ ମୁଠାକୁ ଆଣିବାକୁ ହବ ହଁ ଭଣଜା ହଁ। ସେ କଥା ମାନେ ଚିନ୍ତା କରିବାକୁ ପଡିବ ମାମୁ। ହେଲେ ଭଣଜା ହଁ ମାମୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଏଇ ନଟବର ଏମିତି ଗୋଟେ ଚକ୍ରବୀରେ ଫସେଇ ଦେବ ଯେ ନା ଜାଣିପାରିବ ରାଣୀ ନା ଜାଣିପାରିବ ସେଇ ରାଜା। ହଁ ମାମୁ ମୁଁ ମଧ୍ୟ ସେମିତି ଭାବୁଛି ମାମୁ। ହେଲେ ଭଣଜା ହଁ ମାମୁ ସେଇ ରାଣୀଙ୍କୁ ତୁମ ପ୍ରେମ ଭିକ୍ଷା ମାଗିବାକୁ ପଡିବ। ହଁ ଭିକ୍ଷା ମାଗ ବାড়ি ବଳ। ହଁ ଭଣଜା ହଁ। ଠିକ ଅଛି ମାମୁ ପ୍ରେମ ଭିକ୍ଷା ମାଗିବାକୁ ପଡିବ। ହେଲେ କିପରି ଭାବରେ ପ୍ରେମ ଭିକ୍ଷା ମାଗିବାକୁ ହବ ମାମୁ? ଏ ଭଣଜା କେତେ ଦିନ ସେ ରାଜାଟା ବଞ୍ଚି ରହିବ କହିଲ ଦେଖି। ଏ କଥା ଭାବୁଛି ମାମୁ ମୁଁ। ସେ ହଉଛି 16-17 ବର୍ଷର ଝିଅ। ହଁ ହଁ ମାମୁ ତା ଯୌବନ ଅବସ୍ଥା ଏମିତି ପାଣିରେ ଫିଙ୍କେଇ ଦେଲେ କଣ ସେ ସହିପାରିବ? ଏ ମାମୁ ଭଣଜା ସେ ରାଣୀକୁ ଆମ ହାତ ମୁଠାକୁ ଆଣିଲେ ଏ ଦୁଫିଲେ ରାଜ୍ୟର ସେ ଜେଷ୍ଠ ରାଣୀର ପୁତ୍ର ସମୀରକୁ ଏ ରାଜ୍ୟ ସିଂହାସନ ଦେବା ପାଇଁ ରାଜା ଡିଙ୍ଗରା ଦେଇ ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀ ପାଖରେ। ସେଇ କଥା ବି ହେଲେ ଜାଣିଛି। ସେଇଠି ଗୋଟିଏ ଟୋକ କୁଲାଙ୍ଗର ତା ବଡ଼ ପୁଅଟା ଅଛି। ତାଙ୍କୁ ଏ ରାସ୍ତାରୁ ହଟେଇବାକୁ ପଡିବ। ହଁ ଭଣଜା ହଁ। ଏ ଉପାୟ ମଧ୍ୟ କରିବାକୁ ହବ ମାମୁ। ହେଲେ ଭଣଜା ଏତେ ଶୀଘ୍ର ପାହାଚ ଉପରେ ପାହାଚ ଚଢିବାଟା ଏକଦମ ଭୁଲ। ଆପଣ ଟାର୍ଗେଟ କରନ୍ତୁ ସେଇ ରାଣୀକୁ। ଠିକ ଅଛି ମାମୁ ତେବେ ବିଳମ୍ବ ନ କରି ଆମେ ଚାଲିଯିବା ସେ ରାଣୀ ପାଖକୁ। ତାହେଲେ ଠିକ ଅଛି ଭଣଜା। ଏବେ ଯିବା ମାମୁ। ତାହେଲେ ଠିକ ଅଛି। ହଉ ଠିକ ଅଛି ମାମୁ। ମାମୁ ଆଉ ବେଶୀ ସମୟ ରହିବା ଉଚିତ ନୁହଁ। ମୁଁ ଚାଲିଯିବି ଆଉ ମୋ ସହିତ ତୁମେ ଚାଲିଯିବ ସେ ରାଣୀ ଅନ୍ତପୁରକୁ। ତାହେଲେ ଠିକ ଅଛି ଭଣଜା। ସେଇଠି ରାଣୀ ଉତ୍ତମା ଆଉ ସେ ଯାଇ ତା ରାଜ୍ୟକୁ ଯାଇ ଆମେ ଗୁପ୍ତ ପ୍ରେମ କରି ରାଣୀକୁ ଫସେଇ ଆମ ହାତ ମୁଠାକୁ ଧରି ଆଣିବା। ହଁ ଭଣଜା ହଁ। ମୋ ପଛରେ ଯିବି ମାମୁ ଆଗରେ। ହଁ ଭଣଜା ହଁ। ଏଇଠି ବେଶୀ ବିଳମ୍ବ କରିଦେଲେ ବହୁତ ଅସୁବିଧା ହେବ। ମାମୁ ଚାଲ ରେ ବାପା ଚାଲ। ସେମିତି ନାହିଁ ମାମୁ। ରାଣୀ ପାଖକୁ ଯିବାକୁ ହେଲେ ଗୁପ୍ତ ଭାବରେ ଚୋର ପରି ଯିବାକୁ ପଡିବ ମାମୁ। ହଁ ଭଣଜା ହଁ। ସେ ବ୍ୟବସ୍ଥା ବି ମୁଁ ପଛରେ କହିଦେବି। ଆରେ ମାମୁ ଭଣଜା ବିଳମ୍ବ କାହିଁକି? ଆମେ ଯଥାଶୀଘ୍ର ଚାଲିଯିବା ରାଣୀ ପାଖକୁ। ତାହେଲେ ଠିକ ଅଛି ଭଣଜା। ଠିକ ଅଛି ମାମୁ।
কি ঘান্টাটা ঘান্টি দেলি কি রে বাপ্পা ভଣାও আমার বাতুল হেবে সেই রানীଙ୍କ প্রেম জালরে হেলে মোর কোন জীব মু তো গোটে রোমান্স କରିବା লোক এ ধীরে আসে চনা মুন্ডা রে